ଆମର ସାମ୍ବାଦିକ ବନ୍ଧୁମାନଙ୍କର ଡାକିବାର ଅଭିପ୍ରାୟ ଏହିକି, ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ 2016 କଣ୍ଟ୍ରୋଲ ଅର୍ଡ଼ର ଧାରା 4 ଏବଂ 6 ବଳବତ୍ତର କରି ଘରୋଇ ରିଟେଲର୍ମାନଙ୍କୁ ଉଚ୍ଛେଦ କରିବାର ଯୋଜନା 2016 ମସିହାଠୁ କ୍ରମାଗତ ଭାବରେ ଅଙ୍କୁଶ ଲଗାଇଛନ୍ତି। ତେଣୁ ଏହାର ଦୃଢ଼ ବିରୋଧ ଆମେ କରୁଛୁ। ଯେହେତୁ 2013 ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ସମୟରେ କେନ୍ଦ୍ର ସରକାରଙ୍କର ଉଲ୍ଲେଖିତ ଅଛି ଯେ ଖାଉଟିମାନେ ତାଙ୍କର ମନୋନୀତ କେନ୍ଦ୍ରରେ ଖାଉଟି ସାମଗ୍ରୀ ନେବେ, ସେମାନେ ତାଙ୍କର ଖାଉଟି କେନ୍ଦ୍ର ଚୟନ କରିବେ। ସମଗ୍ର ଭାରତବର୍ଷରେ ଯେଉଁ ଡିପି ୱାଧାଙ୍କର ସର୍ତ୍ତାବଳୀକୁ ଗ୍ରହଣ କରିନାହାନ୍ତି, ଓଡ଼ିଶା ସରକାର ବର୍ତ୍ତମାନ ସେହି ପୁରୁଣା ଯେଉଁ BPL APL କାର୍ଯ୍ୟକ୍ରମର ପୁରୁଣା ନିୟମକୁ ଲାଗୁ କରି ଉଚ୍ଛେଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଖାଦ୍ୟମନ୍ତ୍ରୀ ଏବଂ ଖାଦ୍ୟ ସଚିବ ମହୋଦୟଙ୍କୁ ଅବଗତ କରାଯାଉଛି ଯେ ସମଗ୍ର ଭାରତବର୍ଷ ହେଉଛି ଗୋଟିଏ ଦେଶ, ଖାଦ୍ୟ ସୁରକ୍ଷାରେ କେନ୍ଦ୍ର ସରକାର ଗୋଟିଏ ଆଇନ ପ୍ରଚଳନ କରିଛନ୍ତି। ତେଣୁ ସେହି କେନ୍ଦ୍ରୀୟ ଆଇନକୁ ସମ୍ମାନ ଦିଆଯାଉ ଏବଂ ଘରୋଇ ରିଟେଲର ଉଚ୍ଛେଦର ପ୍ରକ୍ରିୟା ଧାରା 4 ଏବଂ 6କୁ ଉଚ୍ଛେଦ କରାଯାଇ ସନନ୍ଦ ପ୍ରତ୍ୟେକ ବର୍ଷ ନବୀକରଣ କରାଯାଉ। ରାଜ୍ୟ ସରକାର ଯଦି ଆମର ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଯେହେତୁ ଦୀର୍ଘ 28 ମାସ ଧରି ସମଗ୍ର ପୃଥିବୀରେ ଯେତେବେଳେ କରୋନାର କରାଳ ଛାୟା ଗ୍ରାସ କରିଛି, ସରକାରଙ୍କ ନିର୍ଦ୍ଦେଶ ଯେ ଘରୁ ବାହାରିବା ମନା, ସେ ସମୟରେ ମଧ୍ୟ ଆମେ ଖାଉଟି ସାମଗ୍ରୀ ନିଜ ଜୀବନକୁ ବାଜି ଲଗାଇ ଖାଉଟିମାନଙ୍କୁ ଦେଇଛୁ। ଅସହାୟ ବିକଳାଙ୍ଗ ବୃଦ୍ଧ ବୃଦ୍ଧାଙ୍କ ଘରେ ନିଜେ ନେଇ ଖାଦ୍ୟ ସାମଗ୍ରୀ ପହଞ୍ଚାଇଛୁ। ସେଥିରେ ମଧ୍ୟ ଶତାଧିକ ରିଟେଲର ବନ୍ଧୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅନୁକମ୍ପା ରାଶି ଅଲଗା ରାଜ୍ୟରେ ଦେଇଛନ୍ତି। ରାଜସ୍ଥାନ ଯେଉଁଠିକି 50 ଲକ୍ଷ ଜଣେ ରିଟେଲର ପରିବାରକୁ ଦେଇଛନ୍ତି, ପଡ଼ୋଶୀ ପଶ୍ଚିମବଙ୍ଗ 2 ଲକ୍ଷ ଦେଇଛନ୍ତି। ସେ କ୍ଷେତ୍ରରେ ଓଡ଼ିଶା ଦବା ତ ଦୂରରେ ଥାଉ, ଘରୋଇ ରିଟେଲରକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।